ହ୍ୟାଲୋ ଏଭ୍ରିଓ୍ୱାନ୍ ଷ୍ଟଡ଼ିଜ୍ ଚ୍ୟାନେଲ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସଞ୍ଜୟ ଆଜି ଆମେ ଆଲୋଚନା କରିବା ନବମ ଅନୁଚ୍ଛେଦର ଅଭ୍ୟାସ କାର୍ଯ୍ୟ ନବମ ଅନୁଚ୍ଛେଦ ହେଉଛି ଅହିଂସା ଆଚରଣ ପରୀକ୍ଷାରେ ଅନୁଚ୍ଛେଦରୁ ପାଞ୍ଚଟି ପ୍ରଶ୍ନ ପଚାରାଯିବ ଏବଂ ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ ଏକ ନମ୍ବର ରଖାଯିବ ତେଣୁ ଏଠାରେ ଉତ୍ତର ଲେଖିଲା ବେଳେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଗୋଟିଏ ହିଁ ବାକ୍ୟରେ ସୀମିତ ହେବା ଆବଶ୍ୟକ ଯାହାଦ୍ୱାରା एक नम्बर आराम से पारे तबे देखिबा एक नम्बर संक्षिप्तम उत्तरम लिखत अर्थात संक्षिप्त उत्तर लेख प्रथम प्रश्न कथम जनाहा गमनागमने भयम् अनुभवति स्म कथम जनाहा, जनाहा अर्थात लोक माने गमनागमने भयम् अनुभवति स्म गमनागमे अर्थात् ଗମନାଗମନ କରିବାରେ ବା ଯିବା ଆସିବାରେ ଭୟମ୍ ଅନୁଭବନ୍ତି ସ୍ମ ଭୟ କରୁଥିଲେ ବା ଭୟ ଅନୁଭବ କରୁଥିଲେ ପୁଣି ଥରେ ପ୍ରଶ୍ନର ଓଡ଼ିଆଟି କହିଦେଉଛି କଥମ୍ ଜନାହା ଗମନାଗମନ ଭୟମ୍ ଅନୁଭବନ୍ତି ସ୍ମ କାହିଁକି ଲୋକମାନେ ଯିବା ଆସିବା କରିବାରେ ବା ଗମନାଗମନ କରିବାରେ ଭୟ ଅନୁଭବ କରୁଥିଲେ ତେବେ ଉତ୍ତରଟି ହେଇଯିବ ଗ୍ରାମର ଲୋକମାନେ ସର୍ପଦଂଶନ ଭୟରେ ଗମନାଗମନ ସମୟରେ ଭୟ ଅନୁଭବ କରୁଥିଲେ ପୁଣି ଥରେ କହିଦେଉଛି ଗ୍ରାମର ଲୋକମାନେ ସର୍ପଦଂଶନ ଭୟରେ ଗମନାଗମନ କରିବା ସମୟରେ ଭୟ ଅନୁଭବ କରୁଥିଲେ ପରବର୍ତ୍ତୀ ପ୍ରଶ୍ନ କଥମ୍ ସର୍ପ ଦଂଶନ ତ୍ୟକ୍ତବାନ କଥମ୍ କାହିଁକି ସର୍ପ ଦଂଶନ ତ୍ୟକ୍ତବାନ ସାପଟି ଦଂଶନ କରିବା ତ୍ୟାଗ କରିଦେଲା ପୁଣି ଥରେ କହିଦେଉଛି କାହିଁକି ସାପଟି ଅନ୍ୟମାନଙ୍କୁ ଦଂଶନ କରିବା ଛାଡ଼ିଦେଲା ଯେହେତୁ ପୂର୍ବରୁ ସାପଟି ସେହି ରାସ୍ତାରେ ଯାଉଥିବା ଲୋକମାନଙ୍କୁ ବା ଗମନାଗମନ କରୁଥିବା ସମୟରେ ଲୋକମାନଙ୍କୁ ଦଂଶନ କରୁଥିଲା କିନ୍ତୁ ପରବର୍ତ୍ତୀ ସମୟରେ ସେ ଦଂଶନ କରିବା ତ୍ୟାଗ କରିଦେଇଥିଲା ଏଠାରେ ପ୍ରଶ୍ନ କଥମ୍ କାହିଁକି ସାପଟି ଦଂଶନ କରିବା ତ୍ୟାଗ କରିଦେଲା ତେବେ ଏହାର ଉତ୍ତରଟି ଆମେ ଲେଖିପାରିବା ସାପଟି ମୁନିଙ୍କର ଉପଦେଶରେ ପ୍ରଭାବିତ ହୋଇ ଏବଂ ତାଙ୍କ ଦ୍ୱାରା ଦିଆଯାଇଥିବା ଅହିଂସାର ମନ୍ତ୍ରରେ ଅନୁପ୍ରାଣିତ ହୋଇ ଅନ୍ୟମାନଙ୍କୁ ଦଂଶନ କରିବା ତ୍ୟାଗ କରିଦେଇଥିଲା ପୁଣି ଥରେ ଉତ୍ତରଟି କହିଦେଉଛି ସାପଟି ମୁନିଙ୍କର ଉପଦେଶରେ ପ୍ରଭାବିତ ହୋଇ ତାଙ୍କଠାରୁ ଅହିଂସାର ମହତ୍ଵ ବୁଝିପାରି ଅନ୍ୟମାନଙ୍କୁ ଦଂଶନ କରିବା ତ୍ୟାଗ କରିଦେଲା ପରବର୍ତ୍ତୀ ପ୍ରଶ୍ନ କଥମ ଜନାହା ନିର୍ଭୟମ୍ ଗମନାଗମନ କରନ୍ତି ସ୍ମ କଥମ୍ ଜନାହା କାହିଁକି ଲୋକମାନେ ନିର୍ଭୟମ୍ ଗମନାଗମନ କରନ୍ତି ସ୍ମ ନିର୍ଭୟରେ ଗମନାଗମନ କଲେ ପୁଣି ଥରେ ପ୍ରଶ୍ନର ଓଡ଼ିଆଟି କହିଦେଉଛି କାହିଁକି ଲୋକମାନେ ନିର୍ଭୟରେ ଗମନାଗମନ କଲେ ବା ଗମନାଗମନ କରିବାକୁ ଲାଗିଲେ ତେବେ ଉତ୍ତରଟି ହେଇଯିବ ସର୍ପ ବିଷଧର ହୋଇଥିଲେ ମଧ୍ୟ ମୁନିଙ୍କର ଉପଦେଶ ପ୍ରଭାବରେ ଅହିଂସାର ବ୍ରତକୁ ଗ୍ରହଣ କରି ସେ ବିଷହୀନ ପରି ବ୍ୟବହାର କରିବାରୁ ଲୋକମାନେ ନିର୍ଭୟରେ ଯାତାୟତ କରୁଥିଲେ ବା ନିର୍ଭୟରେ ଯାତାୟତ କରିବାକୁ ଲାଗିଲେ ପୁଣି ଥରେ ଉତ୍ତରଟି କହିଦେଉଛି ସର୍ପଟି ବିଷଧର ହୋଇଥିଲେ ମଧ୍ୟ মুনিৰ উপদেশ পালন পূৰ্বক অহিংসা ব্ৰতক গ্ৰহণ কৰি বিষহীন পৰী ব্যৱহাৰ কৰিব লোক নিৰ্ভয়ৰে গমনা গমন কৰি পাৰিলে পৰৱৰ্তী প্ৰশ্ন সৰ্পস্য স্থিতিহি কথম স্বচ্ছ নিয়া সপস্য স্থিতি কথম কাহি স্বচ্ছ নিয়াতা স্বচ্ছনীয় হৈগল অৰ্থাৎ চাপৰ স্থিতি কাহি ବା ସାପର ପରିସ୍ଥିତି କାହିଁକି ଶୋଚନୀୟ ହୋଇଗଲା ତେବେ ଏହାର ଉତ୍ତରଟି ଆମେ ଲେଖିପାରିବା ମୁନିଙ୍କ ଉପଦେଶ ପ୍ରଭାବରେ ସର୍ପଟି ଅନ୍ୟମାନଙ୍କୁ ଦଂଶନ କରିବା ତ୍ୟାଗ କରି ବିଷହୀନ ପରି ବ୍ୟବହାର କରିବାରୁ ଦୁଷ୍ଟ ପିଲାମାନଙ୍କର ଟେକା ପଥର ମାଡ଼ରେ ତା'ର ସ୍ଥିତି ବା ତା'ର ପରିସ୍ଥିତି ଶୋଚନୀୟ ହୋଇଗଲା ପୁଣିଥର ଉତ୍ତରଟି କହିଦେଉଛି ମୁନିଙ୍କର ଉପଦେଶ ପ୍ରଭାବରେ ସର୍ପଟି ଅନ୍ୟମାନଙ୍କୁ ଦଂଶନ କରିବା ତ୍ୟାଗ କରିଦେଇ ବା ହିଂସା ଆଚରଣ କରିବା ତ୍ୟାଗ କରିଦେଇ ବିଷହୀନ ପରି ବ୍ୟବହାର କରିବାରୁ ଦୁଷ୍ଟ ପିଲାମାନଙ୍କର ଟେକା ପଥର ମାଡ଼ରେ ସାପଟିର ପରିସ୍ଥିତି ବା ସାପଟିର ସ୍ଥିତି ଶୋଚନୀୟ ହୋଇଗଲା ଦୁଇ ନମ୍ବର ଅତି ସଂକ୍ଷିପ୍ତମ ଉତ୍ତରମ୍ ଲିଖତ ଅତି ସଂକ୍ଷିପ୍ତରେ ଉତ୍ତର ଲେଖ କିନ୍ତୁ ପରୀକ୍ଷାରେ ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ ଯେହେତୁ ଏକ ନମ୍ବର ରଖାଯାଇଛି ତେଣୁ ସେଠାରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତରକୁ ଗୋଟିଏ ହିଁ ବାକ୍ୟରେ ଲେଖିବାକୁ ପଡ଼ିବ ଏଠାରେ ଅତି ସଂକ୍ଷିପ୍ତ ଉତ୍ତର ମାନେ ଏହାକୁ ଆମେ କ'ଣ କରିପାରିବା ଗୋଟିଏ ଶବ୍ଦରେ ମଧ୍ୟ ଆମେ ଏଠାରେ ଉତ୍ତର ଦେଇପାରିବା ତ ପ୍ରଥମ ପ୍ରଶ୍ନ ସର୍ପ କି ଦୃଶ୍ୟ ଆସିଥ ସାପଟି କିପରି ଥିଲା ତେଣୁ ଏହାର ଉତ୍ତରରେ ଆମେ ଲେଖିପାରିବା ସାପଟି ଅତ୍ୟନ୍ତ ବିଷଧର ଥିଲା ବା ସାପଟି ବିଷଧର ଥିଲା କିମ୍ବା ଆମେ ଅତି ସଂକ୍ଷିପ୍ତରେ କହିପାରିବା ବିଷଧର ଥିଲା ପରବର୍ତ୍ତୀ ପ୍ରଶ୍ନ ସର୍ପ ସମୀପମ୍ ଆଗତାନ୍ ସର୍ବାନ୍ କିମ୍ କର ସର୍ପ ବା ସାପଟି ସମୀପମ୍ ଆଗତାନ୍ ନିକଟକୁ ଆସୁଥିବା ସର୍ବାନ୍ ସମସ୍ତଙ୍କୁ କିମ୍ କରମ କ'ଣ କରୁଥିଲା ସାପଟି ନିକଟକୁ ଆସୁଥିବା ସମସ୍ତ ଲୋକମାନଙ୍କୁ ବା ସମସ୍ତଙ୍କୁ କ'ଣ କରୁଥିଲା ଏହାର ଉତ୍ତରଟି ହେଇଯିବ ଦଂଶନ କରୁଥିଲା ଅର୍ଥାତ୍ ସାପଟି ତାର ନିକଟକୁ ଆସୁଥିବା ସମସ୍ତଙ୍କୁ ଦଂଶନ କରୁଥିଲା ପରବର୍ତ୍ତୀ ପ୍ରଶ୍ନ ସର୍ପ କୀଦୃଶ ଇବ ବ୍ୟବହରତିଷ୍ମ ସାପଟି କେଉଁପରି ଭାବରେ ବା କିପରି ବ୍ୟବହାର କରୁଥିଲା ଏହାର ଉତ୍ତର ଦେଇ ଆମେ ଲେଖିପାରିବା ବିଷହୀନ ପରି ବ୍ୟବହାର କରୁଥିଲା କି ଦୃଶ୍ୟ ବ୍ୟବହାର କରୁଥିଲା ବିଷହୀନ ପରି ବ୍ୟବହାର କରୁଥିଲା ପରବର୍ତ୍ତୀ ପ୍ରଶ୍ନ ମୁନି ହିଁ କଶ୍ୟା ମହତ୍ଵ ବୋଧିତବାନ୍ ମୁନି କାହାର ମହତ୍ଵକୁ ବୁଝାଇଥିଲେ ପୁଣି ଥରେ କହିଦେଉଛି ମୁନି କାହାର ମହତ୍ଵକୁ ବୁଝାଇଥିଲେ ଏହାର ଉତ୍ତରଟି ହେଇଯିବ मुनि अहिंस र महत्त्व कु बुझाइले अति संक्षिप्त र आम शब्द एठा उत्तर दिइपार मुनि कहाँ महत्त्व बुझाइले अहिंसार महत्त्व बुझाइले परवर्ती प्रश्न कि माजतु इतिनिप उक्तवान् कि इति इतिन त्याग न नकरेवा मुनि सर्पम उक्तवान ମୁନି ସର୍ପଟିକୁ କହିଥିଲେ ଅର୍ଥାତ୍ କ'ଣ ତ୍ୟାଗ ନ କରିବାକୁ ମୁନି ସର୍ପକୁ କହିଥିଲେ ଏହାର ଉତ୍ତରଟି ହେଉଛି ପୁତ୍କାର ତ୍ୟାଗ ନ କରିବାକୁ ମୁନି ସର୍ପଟିକୁ କହିଥିଲେ ଅର୍ଥାତ୍ ଏହାର ଅତି ସଂକ୍ଷିପ୍ତ ଉତ୍ତରଟି ହେଉଛି ପୁତ୍କାର